ରାନୁ ନାମରେ 5 ବର୍ଷର ଝିଅଟିଏ ଥିଲା। ରାନୁର ବାପାଙ୍କର ଗତ ବର୍ଷ ଏକ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ରାନୁର ତା ମା ଛଡ଼ା ଆଉ କେହି ନଥିଲେ। ତାଙ୍କ ଘରେ ସବୁବେଳେ ଅଭାବ ଅନଟନ ଲାଗି ରହିଥିଲା। ବହୁତ କଷ୍ଟରେ 2 ବେଳାର ଖାଇବା ଯୋଗାଡ଼ ହୋଇପାରୁଥିଲା। ରାନୁର ମା ଫୁଲ ବିକ୍ରି କରି ଘର ଚଳାଉଥିଲା। ପ୍ରତିଦିନ ସକାଳେ ରାନୁର ମା ରାନୁକୁ ସ୍କୁଲ ପଠେଇ ଦେଇ ଫୁଲ ବିକ୍ରି କରିବା ପାଇଁ ବାହାରି ଯାଉଥିଲା। ଆଉ ଦିନ ସାରା ଖରାରେ ବହୁତ ପରିଶ୍ରମ କରି ଫୁଲ ବିକ୍ରି କରୁଥିଲା। ବାବୁ, ଏଇ ଫୁଲହାରଟା କିଣନ୍ତୁ ବାବୁ। ଦେଖନ୍ତୁ କେତେ ସୁନ୍ଦର ବାସ୍ନାରେ ଭରା ଫୁଲହାର। ମୋର ଫୁଲହାର ଦରକାର ନାହିଁ, ମୋତେ ହଇରାଣ କରନି। ଏମିତି ଭାବରେ ସମାଜର ସବୁ କ୍ରୂରତା ସହି ରାନୁର ମା ରାନୁର ଭରଣ ପୋଷଣ କରୁଥିଲା। ସେ ସବୁଦିନ ଅଧା ପେଟ ଖାଇ ରହିଯାଉଥିଲା ସତ, କିନ୍ତୁ ରାନୁକୁ ସ୍କୁଲ ପଠେଇବାରେ ଏବଂ ତାର ଆବଶ୍ୟକତା ପୂରଣ କରିବାରେ କୌଣସି ପ୍ରକାର ଅବହେଳା କରୁନଥିଲା। ମା, ଆଜି ମୋତେ ଗୋଟିଏ ଖାତା ଆଉ ଗୋଟିଏ ପେନସିଲ ଦରକାର। ମୋ ଖାତା ଭର୍ତ୍ତି ହୋଇଯାଇଛି। ଠିକ ଅଛି ଝିଅ, ଏଇ 20 ଟଙ୍କା ରଖ। ଯା, ଭୋଳାର ଦୋକାନରୁ ଖାତା ଆଉ ତୋର ପେନସିଲ କିଣି ଆଣିବୁ। ଆଉ ହଁ, ସିଧା କିଣି ଘରକୁ ଫେରି ଆସିବୁ, କୁଆଡ଼େ ଯିବୁନୁ। ରାନୁ ଦୌଡ଼ି ଦୌଡ଼ି ଭୋଳାର ଦୋକାନକୁ ଗଲା ଆଉ ତାର ଖାତା ଆଉ ପେନସିଲ କିଣି ଆଣିଲା। ଭୋଳା ଦୋକାନୀ ତାକୁ 5 ଟଙ୍କା ଫେରେଇ ଦେଲା। ରାନୁ ଫେରୁଥିବା ବାଟରେ ଜଣେ ବୁଢ଼ା ଲୋକ ତାକୁ ଅଟକେଇଲା। ସେ ବୁଢ଼ା ଲୋକ ରାସ୍ତା କଡ଼ରେ ଗୋଟିଏ ଛୋଟିଆ ଦୋକାନ କରିଥିଲା। ରହ ଝିଅ ରହ, ଏ ଗରିବର ଦୋକାନରୁ ବି କିଛି କିଣି, ମୋର ବି କିଛି ରୋଜଗାର ହେଇଯିବ। ମୁଁ ଆଜି ସକାଳୁ କିଛି ଖାଇନି। ରାନୁକୁ ସେ ବୁଢ଼ା ଲୋକ ଉପରେ ଦୟା ଆସିଲା। ବୁଢ଼ା ଲୋକର ଝଲସୁଥିବା ଆଖି ଦୁଇଟି ଦୟାର ଭିକ ମାଗୁଥିଲା। ରାନୁ ଧରିଥିବା 5 ଟଙ୍କାଟିକୁ ବୁଢ଼ା ଲୋକଟିକୁ ଦେଲା ଓ କହିଲା, ଜେଜେ ବାପା, ଏଇ 5 ଟଙ୍କାଟିକୁ ରଖ, ଆଉ ଯାହା ଇଚ୍ଛା ସେଇଟା ଦେଇଦିଅ। ବୁଢ଼ା ଲୋକଟି ରାନୁର ହାତକୁ ଏକ ପର୍ସ ବଢ଼େଇ ଦେଲା। ଗୋଟିଏ ସୁନ୍ଦର ଆଉ ରଙ୍ଗ ବେରଙ୍ଗର ପର୍ସ। ରାନୁ ସେ ପର୍ସଟିକୁ ଧରି ନିଜ ଘର ଅଭିମୁଖେ ବାହାରିଲା। ରାନୁ, ତୁ ଆସିଗଲୁ? ହଁ ମା। ଆଚ୍ଛା ହଉ, ସେ ବଳକା ଟଙ୍କାଟା ମୋତେ ଦେ। ରାନୁ ତା ମା ହାତକୁ ସେ ପର୍ସଟି ବଢ଼ାଇ ଦେଲା। ଆରେ, ଏ କ'ଣ? ତୁ କ'ଣ ସେ ପଇସାରେ ଏଇ ପର୍ସଟା କିଣିଲୁ? ହଁ ମା। କିନ୍ତୁ କାହିଁକି? ତୁ ଜାଣିଛୁ ନା ଝିଅ, ଏବେ ଆମ ଅବସ୍ଥା ଏପରି ଯେ ଆମେ ଏମିତି ଅଯଥା ଖର୍ଚ୍ଚ କରିପାରିବା ନାହିଁ। ମା, ତୁମ ପାଖରେ ପର୍ସଟେ ନଥିଲା ନା, ସେଥିପାଇଁ। ତା ମା ମଧ୍ୟ ସ୍କୁଲକୁ ଗଲା। ମା ପର୍ସ ଖୋଲି ଆଶ୍ଚର୍ଯ୍ୟ ହୋଇଗଲା। ଆରେ ରାନୁ, ଏ ପର୍ସରେ ଏତେ ଗୁଡ଼ାଏ ପଇସା କେଉଁଠୁ ଆସିଲା? ମୁଁ ତ ୟା ଭିତରେ କେବଳ 300 ଟଙ୍କା ରଖିଥିଲି। ଆଉ ଏବେ ଏ ପର୍ସରେ ତ 1000 ଟଙ୍କା ଅଛି। ଏ ପର୍ସରେ ଆଗରୁ ଆଉ ପଇସା ନଥିଲା ତ? ନା ମା, ଏଥିରେ ତ କିଛି ବି ନଥିଲା। ରାନୁର ମା ସମ୍ପୂର୍ଣ୍ଣ ରୂପେ ହତଚକିତ ହୋଇପଡ଼ିଥିଲେ। କିନ୍ତୁ ସେ ଯାହା ବି ହଉ, ରାନୁର ମା ବହୁତ ଖୁସି ଥିଲେ। ଏବେ ଆଉ ତାଙ୍କୁ ସାର୍ଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରିବାକୁ ପଡ଼ିବ ନାହିଁ। ଏହାପରେ ମା ରାନୁର ପୁରା ଫିସ୍ ଭରିଦେଲେ ଆଉ ଖୁସି ଖୁସି ଘରକୁ ଫେରିଗଲେ। ଫେରିବା ବାଟରେ ରାସ୍ତାରେ ଏକ ଆଇସ୍କ୍ରିମର ଦୋକାନ ପଡ଼ିଲା। ଝିଅଲୋ, ଚାଲ ଆଜି ତତେ ଆଇସ୍କ୍ରିମ ଖୁଆଇବି। ରାନୁ ତା ପସନ୍ଦର ଆଇସ୍କ୍ରିମ କିଣିଲା। ମା ଯେମିତି ପଇସା ଦେବା ପାଇଁ ପର୍ସ ଖୋଲିଛି, ସେ ଦେଖିଲା ପୁଣି ସେଇ ପର୍ସରେ 1000 ଟଙ୍କା ଅଛି। ଏହାପରେ ରାନୁ ଆଉ ତା ମା ଯେତେବେଳେ ପରିବା କିଣିବା ପାଇଁ ଗଲେ, ସେଠି ମଧ୍ୟ ଏଇମିତି ଭାବରେ ପର୍ସରୁ ପଇସା ବାହାରିଲା। ପ୍ରତିଥର ମା ଯେତେବେଳେ ପର୍ସ ଖୋଲୁଥିଲା,
ସେଥିରୁ 1000 ଟଙ୍କା ବାହାରୁଥିଲା। ଆରେ ଏ ତ ଗୋଟିଏ ଜାଦୁଇ ପର୍ସ। ରାନୁ, ତୁ ଏ ପର୍ସକୁ କୋଉଠୁ ଆଣିଥିଲୁ? ମା, ସେ ପର୍ସଟାକୁ ତ ସେ ବୁଢା ଲୋକ ମତେ ଦେଇଥିଲେ। କୋଉ ବୁଢା ଲୋକ ରାନୁ? ଯୋଉ ବୁଢା ଲୋକକୁ ମୁଁ ସାହାଯ୍ୟ କରିଥିଲି ମା। ଲୋକଟି ପାଖରେ ଖାଇବାକୁ ପଇସା ନଥିଲା ଲୋ ମା। ସାବାସ୍ ମୋ ଝିଅ, ମତେ ଲାଗୁଛି ଏସବୁ ତାର ଆଶୀର୍ବାଦର ଫଳ। କେହି ଜଣେ ଠିକ୍ କହିଛି, ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ଆଉ ଭଗବାନଙ୍କ ସନ୍ତାନ ହିସାବରେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ତାହେଲେ ଯାଇ ଭଗବାନ ଆମକୁ ଉଚିତ ଫଳ ଦେବେ। ଜାଦୁଇ ଡବା। ରମେଶ ତାର ବାପା ମା ଓ ଜେଜେମା ସହ ରହୁଥିଲା। ରମେଶର ଜେଜେମା ରମେଶକୁ ବହୁତ ଭଲ ପାଉଥିଲା, ଆଉ ରମେଶ ବି ସେମିତି ତା ଜେଜେମାକୁ ବହୁତ ଭଲ ପାଉଥିଲା। ଏମିତିକି ରାତିରେ ମଧ୍ୟ ରମେଶ ତା ଜେଜେମା ସହିତ ଶୋଉଥିଲା। ତା ଜେଜେମା ତାକୁ ବହୁତ ସାରା କାହାଣୀ ଶୁଣଉଥିଲା। ରମେଶର ଜେଜେବାପା ତାର ଜନ୍ମର ବହୁ ପୂର୍ବରୁ ହିଁ ମୃତ୍ୟୁବରଣ କରିଥିଲେ। ରମେଶର ଜେଜେମା ରମେଶକୁ ସବୁବେଳେ ଜେଜେବାପାଙ୍କ କଥା ହିଁ କହୁଥିଲା, ଆଉ ମଝିରେ ମଝିରେ ଜେଜେବାପାଙ୍କର ପ୍ରଶଂସା କରିବାକୁ ଯାଇ ଜେଜେମା ରମେଶକୁ ମିଛ ମଧ୍ୟ କହିଦଉଥିଲା। କୁନି ରମେଶ ବି ସେମିତି ଜେଜେମାର ସବୁ କଥାକୁ ସତ ମନେ କରି ସହଜରେ ବିଶ୍ୱାସ କରି ଯାଉଥିଲା। ଏମିତି ଭାବରେ ଜେଜେମାକୁ କାହା ସହିତ ଜଣେ କଥା ହେବାକୁ ମିଳିଯାଉଥିଲା, ଆଉ କୁନି ରମେଶକୁ ମଧ୍ୟ ବହୁତ ସାରା କାହାଣୀ ଶୁଣିବାର ସୁଯୋଗ ମଧ୍ୟ ମିଳୁଥିଲା। ରଜତ୍ରେ, ତୁ କଣ ଜାଣିଛୁ? ତୋ ଜେଜେବାପାଙ୍କ ଉପରେ ଦିନେ ବାଘ ଆକ୍ରମଣ କରିଦେଇଥିଲା। ହଁ ଜେଜେମା, ସତରେ? ଆରେ ଆଉ ନୁହେଁ ତ କଣ, ମୁଁ ତୋତେ ମିଛ କହିବି? ହଁ, ତାପରେ କଣ ହେଲା? ତାପରେ ଆଉ କଣ ହବରି ନାତିଆ, ତୋ ଜେଜେବାପା ଏତେ ଶକ୍ତିଶାଳୀ ଥିଲେ ଯେ ତାଙ୍କ ଗୋଟେ ମୁଥାରେ ବାଘ ସିଧା ଫେରାର ହେଇଗଲା। କଣ ମା, ଆପଣ ବି ଏଇ ଛୋଟ ଛୁଆଟାକୁ ଏମିତି ମିଛ କଥା କହୁଛନ୍ତି? ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ। ସେତେବେଳେ ରମେଶର ବାପା ଆସି ପହଞ୍ଚିଲେ। ସେ ରମେଶ ଲାଗି ଗୋଟିଏ ନୂଆ ଲାପଟପ୍ ଆଣିଥିଲେ। ସେ ଚାହୁଁଥିଲେ କି ରମେଶ ତାର ଅତି ଛୋଟ କାଳରୁ ହିଁ ଏହାକୁ ଚଲେଇବା ଶିଖୁ, ଆଉ ଅନ୍ୟ ପିଲାମାନଙ୍କ ଠାରୁ ବହୁତ ବୁଦ୍ଧିମାନ ବନୁ। ରମେଶର ତ ଖୁସିର ଠିକଣା ନଥିଲା। ସେ ତା ଲାପଟପ୍ ଧରି ଘର ସାରା କେବଳ ଘୁରି ବୁଲୁଥିଲା। ଜେଜେମା, ଜେଜେମା, ଦେଖ ବାପା ମୋ ଲାଗି କଣ ଆଣିଛନ୍ତି। ଏହା କହି ରମେଶ ତା ଜେଜେମାକୁ ଲାପଟପ୍ ଦେଖେଇଲା। ଜେଜେମା ତ ଆଗରୁ ଏମିତିକା ଜିନିଷ କେବେ ଦେଖିନଥିଲେ, ତେଣୁ ସେ ତାକୁ ଧରି ଏପଟ ସେପଟ କରି ବହୁତ ସମୟ ଦେଖିଲେ। ଆରେ ପୁଅ, ଏଇଟା କଣ? ଆରେ ଜେଜେମା, ଏଇଟା ଲାପଟପ୍। ହେଁ, କଣ କହିଲୁ? ଲାପଟପ୍? ଆରେ ପୁଅ, ଏମିତିକା ଡବାରେ ତ ତୋ ଜେଜେବାପା ମୋ ଲାଗି ମିଠା ଧରିକି ଆସୁଥିଲେ। ଆରେ ଜେଜେମା, ଏଇଟାକୁ ଲାପଟପ୍ ନୁହଁ, ଲାପଟପ୍ କୁହନ୍ତି। ଆଉ ଏଇଟା ତମର ମିଠା ଡବା ମଧ୍ୟ ନୁହଁ। କିନ୍ତୁ ଜେଜେମା ତ ଏମିତିକା ଜିନିଷ ଆଗରୁ କେବେ ବି ଦେଖିନଥିଲେ। ତାଙ୍କୁ ତ ଏସବୁ ବହୁତ ଅଜବ ଲାଗୁଥିଲା। ରମେଶ ଲାପଟପ୍ ଖୋଲିଲା ଆଉ ଜେଜେମାଙ୍କୁ ଦେଖେଇବାକୁ ଲାଗିଲା। ଜେଜେମା ତ ପୁରା ନିରୀକ୍ଷେଇ କରି ଲାପଟପ୍ କୁ ଦେଖୁଥିଲେ। ତାପରେ ରମେଶ ଲାପଟପ୍ ର କ୍ୟାମେରା ଅନ୍ କରି ଜେଜେମାକୁ ଦେଖେଇଲା। ସେଇ ଲାପଟପ୍ ରେ ନିଜର ଛବି ଦେଖି ଜେଜେମା ବହୁତ ଖୁସି ହୋଇଗଲା। ଆଚ୍ଛା, ଏବେ ବୁଝିଲି, ଏଇଟା ଗୋଟିଏ ଦର୍ପଣ। ତୁ ଟୋକାଟା ସେତେବେଳୁ ମୁଣ୍ଡ ଖରାପ କରି ଲାଟପଟ କହୁଥିଲୁ। ଆରେ ନାତିଆ ଟୋକା, ତୋ କୋଠରୀରେ ବି ତ ଏମିତି ଗୋଟେ ଲାଟପଟ ଲାଗିଛି। ଦେଖ, ଆରେ ଜେଜେମା, ଏଟା ଲାଟପଟ ନୁହଁ, ଲାପଟପ୍। ଲାପଟପ୍। ଆଉ ଏଇଟା କୌଣସି ଦର୍ପଣ ନୁହେଁ, ଏଇଟା ଲାପଟପ୍ ର କ୍ୟାମେରା। ହେଇ ଦେଖ ଜେଜେମା, ଏ ଲାପଟପ୍ ରେ ତମର ଆଉ ମୋର 2 ଜଣ ଯାକଙ୍କର ଛବି ଉଠିଯିବ। ଆରେ ୱାଃ, ଏଇ ଜାଦୁଇ ମିଠା ଡବା ତ ଫଟୋ ବି ଉଠଉଛି। ତୁ ଜାଣିଛୁ, ତୋ ଜେଜେବାପାଙ୍କ ସହିତ ମୁଁ ବି ଥରେ ଫଟୋ ଉଠେଇବାକୁ ଯାଇଥିଲି, କିନ୍ତୁ ତାଙ୍କ ପାଖରେ ଏମିତିକା ଜାଦୁଇ ଡବା ନଥିଲା। ରମେଶ ପୁରା ରାଗିଗଲା ଆଉ ଜୋର ସେ ଚିଲେଇ କହିଲା, ଜେଜେମା, ତମକୁ ଥରେ କହିଲେ ବୁଝା ପଡୁନି? ଏଇଟା ନା ତ କୋଇ ଜାଦୁଇ ଡବା, ନା ତ ଲାଟପଟ।
एटाकू लैपटॉप कहती। रमेश ता लैपटॉप उठे टिके दूर बसी पड़ा। जेजेमा मन दुख करी सेठी भूई उपरे सोई पड़िले। तांकू बहुत मन कष्ट होउतला। ये तांको नाती को आउ कौन बा कहि पारि थांते। सेपटे रमेश सेठी बसी लैपटॉप रे गोटिए फिल्म लगेला आउ ताकू देखिबाकू लागिला। जेजेमा मध्य सेमिति गड़पड़ होई ध्यान सहकारे सबू शुणुथिले। सेपटे रोसई घरु रमेश रो मां डाकरा आसिला। रमेश दौड़ी जाई ता मां पाखरे पहुंचला आउ ता लैपटॉप को सेठारे ही छाड़ी गला। रमेश रो मां रमेश को किछि परिबा आनिबा पई मार्केट को पठेला। रमेश बैग धरी मार्केट बाहरिला आउ टिके दूर रे परिबा किनिबा पई गोटिए दुकान सामना रे अटकिला। सेते बेले से देखिबाकू पाइला ता जेजेमा छता मुंडेई ता आडकू आसुछंती। अरे जेजेमा तमे एटी छता नै कि कोन करूचो? अरे पुओ से पानी आसी जीवो तू ओदा होई जुबु रे धन। रमेश आश्चर्य होई आकाश को अनेला। पानी? किंतु आकाश रे तो जोर रे खरा अछि। पुओ रे तोर सही लाट पट रे तो कहउथला एबे पानी आसीबो जोर रे पानी आसीबो। पुओ रे तू भिजी जाइथिले तते जर हेई जाइथांता रे धन। मु सेथि जुगु छता धरि के तो पाखकु आसिली। एमिति शुणी रमेश आखिरे लुह आसीगला आउ सीता जेजेमा को पूरा कुंडेई पकेला। कौन हेला रमेश? मते क्षमा करि दियो जेजेमा, मु तुम ऊपर एमिति रागिबार नथिला। अरे मो धन हौ एबे चुप हेई जा आ घर को चल जल्दी जिबा। तोर सेई जादुई डबाटा काले उदा होई जिवो। मु भी कबाट बंद करिबा को भूली जाइछि। एमिति भाबरे रमेश आउ जेजेमा हस खुशी रे कथा होई होई घर को चलिले।